ଗତକାଲି ସନ୍ଧ୍ୟାରେ ଖବର ପାଇକି କୋମନା ରେଞ୍ଜ ଅଫିସର ଆଉ ୱାଇଲ୍ଡ ଲାଇଫ୍ ଏସିଏଫ୍ କୌଣସି ସୂତ୍ରରୁ ଖବର ପାଇ ତାଙ୍କ ଘରକୁ ଯାଇଥିଲେ। ରେଡ୍ କଲା ପରେ ବାରହା ମାଂସ ଜପ୍ତ ହେଲା, ଯେଉଁଟାକି ରନ୍ଧା ହୋଇସାରିଥିଲା। ସେ ଭିତରୁ ସେ ରନ୍ଧା ବାରହା ମାଂସକୁ ଜପ୍ତ କରାଗଲା। ତା ସହିତ ସେଥିରେ ବ୍ୟବହାର ହେଇଥିବା ଟାଙ୍ଗିଆ, କଟୁରୀ, ବିକ୍ରି କରିଥିବା ସେ ଯେଉଁ ନିକିତି ଏବଂ ଷ୍ଟିଲ୍ ପ୍ଲେଟ୍ ଗୁଡ଼ାକ ତାଙ୍କ ପାଖରୁ ଜପ୍ତ କରାଯାଇଛି। ଆଉ ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। 4 ଜଣଙ୍କୁ ଆମେ ସନ୍ଦେହରେ ରଖିଛୁ। ଆଜି ସନ୍ଧ୍ୟା ନହେଲେ କାଲି ଭିତରେ ସେମାନଙ୍କୁ ଫରୱାର୍ଡ଼ କରିବୁ। ହତ୍ୟାକାରୀ ହେଉଛି କେଶବ ମାଝୀ। ସେ ହେଉଛି ନେଟିଭ୍ ପରମାନେଣ୍ଟ ରେସିଡେଣ୍ଟ ଅଫ୍ ବରନ୍ଦାପାଟ। ସିଏ ଗତକାଲି ତାକୁ ମାରିଥିଲା। ତାପରେ ସେ ତା ରିଲେଟିଭ୍ ସମ୍ପର୍କୀୟ ଜଣକୁ ଦେଇଥିଲା। ଯେହେତୁ କାଲି ଆମର ଗୁରୁବାର ଅଛି ଆଜ୍ଞା, ଆମେ ନେଇପାରିବୁନି, କାଟି ପାରିବୁନି, ସେ କହିଲା ମାଂସ ଖାଆନ୍ତିନି ବୋଲି। ତାପରେ ସେ ତା ରିଲେଟିଭ୍କୁ ଦେଇଥିଲା, ଯାହାର ଘର ଖଇରବାଡ଼ି। ସେମାନେ ଆସିକି ନେଇଥିଲେ ଆଉ ଜନ୍ଦରା ମୁଣ୍ଡାରେ ସେମାନେ ତାକୁ କାଟିକି ବିକ୍ରି କରିଛନ୍ତି 300 ଟଙ୍କା ପର କେଜି।